ଶାଶୁ ବୋଉ ଦିହେଁ ଲାଗି କ'ଣ କରୁଛ କି ରେ? କ'ଣ ଆଜି ଜୋରରେ ରୋଷେଇ? ଆଜି ଚିକେନ ଦେଖ, ଚିକେନ କଷା। ବାବା ଚିଙ୍ଗୁଡ଼ି, ଏପଟେ ଚିଙ୍ଗୁଡ଼ି ସେପଟେ ଚିକେନ, ଏପଟେ ଚୁଙ୍ଗୁଡ଼ି, ତାପରେ ମଟନ। ଏଠି କ'ଣ ଚୁନା ମାଛ ଭଜା ହେଇ ଥୁଆ ହେଇଛି। ଏଠି ଚୁଙ୍ଗୁଡ଼ି ଭଜା ଚାଲିଛି। ଏଠି ଭଜା ହବ ବୋଲି କଞ୍ଚା ଥୁଆ ହେଇଛି। କ'ଣ ବେ ଆଜି କ'ଣ କାହାର ବାହାଘର ଫୁତୁର ନା କ'ଣ? ଫେରେ କ'ଣ ମଟନ ଚର୍ବି ନା କ'ଣ ଗୋଟେ ଫ୍ରିଜ୍ ଭିତରେ ପୂରେଇକି ରଖିଦେଇଛୁ ଘୋଡ଼େଇକିରି। ମୁଁ ଦେଖିଦେବି ବୋଲି ଘୋଡ଼େଇକି ନେଇ ରଖିଦେଇଛି। ଏଠି ଆଳୁ ଭଜା